हेलो गाइज दिवा आज देखिबा सब केमती खंगा माछ कटा होजी कटा ହେଇକି ତାକୁ ତରକାରୀ କରାହବ ସମ୍ପୂର୍ଣ୍ଣ ଆମେ ଦେଖିବା ଫାଷ୍ଟ ଶେଷ ଯାଏଁ ଆସନ୍ତୁ ଦେଖିବା। ଦେଖନ୍ତୁ ଜାଲ ପକା ହେଇ କଣ ସବୁ ଆଜି ମାଛ ଧରା ହେଇକି ଆଇଛି ଦେଖନ୍ତୁ ସବୁ ଗୋଟେ ଖଙ୍ଗା ହେଇଛି ଦେଖନ୍ତୁ ନିହାତି 2 କିଲୋ ଖଣ୍ଡେ ହବ ଗୋଟେ ଖଙ୍ଗା ହେଇଛି ଆଉ ଖରି ଫରି ଚୁଙ୍ଗୁଡ଼ି ବି ହେଇଛି ଦେଖନ୍ତୁ କେମିତି ସବୁ ମାଛ ଧରା ହେଇକି ଆଇଛି ଆଜି କଟା ହେଇକି ଖିଆ ହବ ଆଜି।